ଆଉ ନାହିଁ, ଆଗ ଘର କରିଦେ, ପଛରେ ଭୋଟ ଦେବି। ଏ ଗ୍ୟାରାଣ୍ଟ ମୁଁ ମାରିକରି କହିବି, ଆଗ ଘର ଦେ, ପଛରେ ଘର ଠିଆ କରିଦିଅ, ପଛରେ ଭୋଟ ଦେବି, ନହେଲେ ଆଉ ଦେବି ନାହିଁ, ଯା ପଳାଅ। ସରକାରଙ୍କ ପକ୍କା ଘର ପ୍ରହସନ, ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ଛିଣ୍ଡା ପାଲଘରେ ରହୁଥିବା ଲୋକଙ୍କ ପାଇଁ ଏବେ ବି ଆବାସ ସାତ ସପନ। ପଞ୍ଚମ ପାଳିରେ ସରକାରଙ୍କ ବିକାଶର ହେଉଛି ନଗ୍ନ ଚିତ୍ର। ଭଙ୍ଗା ଝାଟିମାଟି ଚାଳ ଘର ଉପରେ ପଡ଼ିଛି ଛିଣ୍ଡା ପାଲ ଘର, ଯେଉଁଠି ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦିଶୁଛି। ଏହି ଘରେ ରହି ପକ୍କା ଘରକୁ ଚାତକ ଭଳିଆ ଚାହିଁ ବସିଛନ୍ତି ହିତାଧିକାରୀ। ଏହେଉଛି ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତର ଦୃଶ୍ୟ। ଗାଁର ପାଖାପାଖି 20 ଭୂମିହୀନ ପରିବାର ଏମିତି ଦୟନୀୟ ଭାବେ ଜୀବନ କାଟୁଛନ୍ତି। ଏମାନଙ୍କ ମଧ୍ୟରେ କିଏ ବୟସର, ଅପରାହ୍ନରେ ତ କିଏ ଦିବ୍ୟାଙ୍ଗ, ତଥାପି ହୋଇପାରିନାହାନ୍ତି ପକ୍କା ଘର ଯୋଜନାରେ ସାମିଲ। ବା ଦଉନାହାନ୍ତି, ହଁ ଦେବି, ହଁ କରିବି, ହଁ କରିବି, ସରପଞ୍ଚ ଆରାଇ କି ସରପଞ୍ଚକୁ ହଁ ଦେବା ତ କ'ଣ କରିବି, ସେମିତି ଅନ୍ଧୁଣୀ ଲୋକ ଯେମିତି ପାଇଲି ସେମିତି, ବୁଢ଼ା ପଡ଼ିଲା ଗାଡ଼ି ଧକ୍କା, ଦେଖିବା ଯାଉଛି ଘରେ ଆଉ ନାହିଁ, ଆଗ ଘର କରିଦେ, ପଛରେ ଭୋଟ ଦେବି। ଏ ଗ୍ୟାରାଣ୍ଟ ମୁଁ ମାରିକରି କହିବି, ଆଗ ଘର ଦେ, ପଛରେ ଘର ଠିଆ କରିଦିଅ, ପଛରେ ଭୋଟ ଦେବି, ନହେଲେ ଆଉ ଦେବି ନାହିଁ, ଯା ପଳାଅ। ଏ ଜାଗା ବାଡ଼ି ନାହିଁ, ଗଧର ନାହିଁ, ଏଇ ଭଙ୍ଗା କୁରିଆ ଯେ ଦେବି ବୋଲି ଗମେରେ କହିଲେ ହେଇପାରିଲାନି। ଏଇ ସରପଞ୍ଚ ବାବୁକୁ ଦେଲି ହାତ ଚିହ୍ନରେ, ଭୋଟ ହେଲା ଜିତିଲା, ସେତିକ ନାହିଁ। ଶଙ୍ଖ ଚିହ୍ନ ସେମିତି ସିଏ ଏବେ ଆସିକିରି ଲେଖିଲା କି ଦେଖି ଯାଇ ଫଟୋ ଉଠେଇକି ନେଇକିରି ଗଲେ ସିଏ ଏବେ ଦେଖା ଦର୍ଶନ ନାହିଁ। ଏମିତିଆ ସାର ପ୍ରୋବ୍ଲେମ୍ କରୁଛନ୍ତି, ଆମକୁ ହଇରାଣ ଆଉ କ'ଣ କରିବା। ଆମର ଯିଏ ସରପଞ୍ଚ ହେଇଛନ୍ତି, ୱାର୍ଡ଼ ମେମ୍ବର ହେଇଛନ୍ତି, ସେଇମାନଙ୍କୁ କହୁଛୁ, ସିଏ ତ ବସୁଛନ୍ତି ତାଙ୍କ ଘରେ ଚୁପ୍ ହେଇକିରି। ଇଏ ନକୁଟା କାହିଁ ଅସୁବିଧାରେ ରହିଛି, ସେ ନକୁଟା କାହିଁ ସୁବିଧାରେ ରହିଛି, କ'ଣ କରିଛି ସେଇଟା ଦେଖିବା, କ'ଣ କରିବା ସେ କିଛି କହୁନାହାନ୍ତି। କହୁଛନ୍ତି ଯାହାର ଦରକାର ସେ ନିଜେ ଯାଉନାହାନ୍ତି ଉପରକୁ, ଆମେ ତ ଉପରକୁ ଯାଇପାରୁନୁ ଆଉ କ'ଣ କରିବା। ଏହେଉଛି ଭଦ୍ରକ ତିହିଡ଼ିର ଦୃଶ୍ୟ। ଏଠି ଆବାସ ବିଫଳତାର ଆଉ ଏକ ଫର୍ଦ୍ଦ। ନୟାନନ୍ଦ ଗାଁର ଏହି ଗରିବ ହିତାଧିକାରୀଙ୍କ ପାଖରେ ଆଜି ବି ଆବାସ ଅପହଞ୍ଚ, ପକ୍କା ଘର ଆଶା ଏବେ ବି ଆଶାରେ ରହିଯାଇଛି। ଏନେଇ ପଞ୍ଚାୟତଠାରୁ ସରକାରୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କଥା ଶୁଣିନଥିବା ଅଭିଯୋଗ ହୋଇଛି। ଆମର ତ କଞ୍ଚା ଘର ବହୁତ ଦିନ ହେଲା ଧରିକି ଆମେ ରହିଚାଲିଛୁ, ଆଉ ବନ୍ୟା ବାତ୍ୟା ହେଲା ବେଳକୁ ସ୍କୁଲ ଘରେ ଯାଉଛୁ, ଘରେ ରହିପାରୁନୁ, ଗଛପତ୍ର ପଡ଼ି ଯାଉଛି, ଘର ବି ଭାଙ୍ଗି ଯାଉଛି, ଘର ବି ଉଡ଼ି ଯାଉଛି। ମୋର ଘର ଆସିଥିଲା ଆଉ ନେଟ୍ର ମୋର ଫଟୋ ଉଠେଇକି ନେଲେ, ତାପରେ ମୁଁ ଯାଇକି ଯେତେବେଳେ ପଚାରିନି ମୋର ଘର କୁଆଡ଼େ ଗଲା, ସେଇଠୁ କହିଲେ ତୁମର ଘର ଇଛିଣି ଆସିବନି, ପରେ ଆସିବ, ଏଇଆ କହିଲେ। ଆଉ ଆମେ ତ ସେ କଞ୍ଚା ଘରେ ରହିଛୁ, ଖଟିକିଆ ଲୋକ, ଆମେ ଆଉ କ'ଣ କରିମୁ, ଆମକୁ ତ ଦେଉନାହାନ୍ତି, ଆମେ ଆଉ କ'ଣ କରିମୁ, ଏଇ ଭଙ୍ଗା ଘରେ ରହିଛୁ, ଆଉ ଛୁଆ ନେଇକି ରହିଛୁ ଆଉ। ଆଗେ ପୁଣି ହେଲା ବେଳକୁ ସ୍କୁଲ କତିର ଯାଇକି ରହୁଛୁ, ଆଉ ଗଛ ବୃଛ ଭାଙ୍ଗି ଭୁଙ୍ଗି ଦେଉଛି, ଆଉ କ'ଣ କରିମୁ। ଆଉ ସରକାର ତ ଦେଉନି ଘର, ସେଇ ଭଙ୍ଗା ପୋଲାରେ ଆମେ ରହିଛୁ। ଏ ରହିଲିନି, ମୁଁ ବୁଢ଼ୀ ହେଇଥିଲି, ଯାଇ ଆସିନି ତାଙ୍କ ଘର କତିରୁ ରହିଛି। ମୁଁ ପଞ୍ଚାୟତରେ ବୁଲିକି ସବୁ ଦେଖିଛି, କିନ୍ତୁ ଆବାସ ଯୋଜନା କୌଣସି ଲୋକ ପାଇନାହାନ୍ତି, ଆଉ ଯିଏ ମାନେ ଯିଏ ଯାହାର ଅଛି ସିଏ ଡବଲ ଡବଲ ବି ପାଇଛନ୍ତି, ଆଉ ଯିଏ ପାଇବା ଯୋଗ୍ୟତା ତାଙ୍କ କୌଣସି ମତର ହେଇନାହିଁ। ଏବଂ ଯାହା ମୁଁ ଅନୁଭବ କରୁଛି ମହା ଦୁର୍ନୀତି ଏ ଅଭିଯୋଗ ହେଉଛି, ଆଉ ତେଣୁ ଏହି ବିଷୟରେ ମୁଁ ବି ସବୁ ମାନେ ପଞ୍ଚାୟତ ପରେ ଆମ ନିର୍ବାଚନ ମଣ୍ଡଳୀ ବମଗ୍ର ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିକି ଦେଖିସାରିନି, ସମସ୍ତେ ଅଭିଯୋଗ କରୁଛନ୍ତି। ବର୍ଷ ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ଗରିବ ହିତାଧିକାରୀ, କିଏ ଯୋଜନାରେ ସାମିଲ ହୋଇପାରୁନି ତ କିଏ ତାଲିକାରେ ନାମ ଚଢ଼ି ମଧ୍ୟ ପାଉନି ସହାୟତା। ଏମିତିରେ ଗରିବ ପ୍ରକୃତ ହିତାଧିକାରୀଙ୍କ ପାଇଁ କେବଳ ପ୍ରହସନ ହୋଇ ରହିଯାଇଛି ଆବାସ। ଏମାନଙ୍କୁ ଦେଖିଲେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହା ପାଇଁ ଆବାସ, କିଏ ହେଉଛି ବିଜୁ ପକ୍କା ଘର ଯୋଜନାରେ ସାମିଲ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ସହ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।